ବିଧାୟକ କରୁଛନ୍ତି ସଚେତନା ଘର ଘର ବୁଲି କରୋନା ସଚେତନତାର ବାର୍ତ୍ତା ଲୋକଙ୍କୁ ବୁଝାଇବା ସହ ମାସ୍କ ବାଣ୍ଟୁଛନ୍ତି ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ଅଣାୟତ ହୋଇପଡ଼ିଛି ପ୍ରତିଦିନ ଶତାଧିକ ଲୋକ ଏହାର ଶିକାର ହେଉଛନ୍ତି ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାରେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ

ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢ଼ିବାରେ ଲାଗିଛି ଏଣୁ ଉମରକୋଟ ବିଧାୟକ ଅଣ୍ଟା ଭିଡ଼ିଛନ୍ତି ଏବଂ ସଚେତନତା ଆରମ୍ଭ କରିଛନ୍ତି ଗାଁକୁ ଗାଁ ବୁଲି ସ୍ଥାନୀୟ ଭାଷାରେ କୋଭିଡ ଗାଇଡ୍ଲାଇନ୍କୁ ମାନିବା ସହ ସାମାଜିକ ଦୂରତ୍ୱକୁ ପାଳନ କରିବା ନିହାତି ଜରୁରୀ କାମ ନଥିଲେ କୁଆଡ଼େ ଯିବା ନାହିଁ ବାହାରକୁ ଗଲେ ମାସ୍କ ପରିଧାନ କରିବା ସମ୍ପର୍କରେ ବୁଝାଉଛନ୍ତି ବର୍ତ୍ତମାନଠାରୁ ସତର୍କତା ଅବଲମ୍ବନ କରାଯିବ ନହେଲେ ପରିସ୍ଥିତି ଜଟିଳ ହେବ ବୋଲି ମତ ଦେଇଛନ୍ତି ବିଧାୟକ ଜିଲ୍ଲା ପ୍ରଶାସନ କୋଭିଡ ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି জেলার চারোটি কোভিড স্বাস্থ্যকেন্দ্র খোলা যাই তহিমধ্যবল নবরঙ্গপুরের স্বাস্থ্যকেন্দ্র কার্যক্ষম অহিদ সীমিত কর্মচারী দ্বারা কাম চলা যাচ্ছি জেলা কোভিড স্বাস্থ্য কেন্দ্রে আইসি ইউ কিংবা ভেটিলেটর ব্যবস্থা না এ রোগী কোরাপুট পঠা যাচ্ছে বিধায়ক আজ উমরকোট ব্লক বেহেডা পঞ্চায়েত বিভিন্ন গ্রামসহ গ্রাম সহ রাস্তায় সচেতনতা করাইলে সাধারণ জনতা বিধায়ক অনুরোধক গ্রহণ করেছেন বুঝিপারিটি বিধায়ক কুথবা কথার কে গুরুত্ব রয়েছে বিধায়ক স্থানীয় ভাষায় লক্ষ বুঝাইয়া যোগ লোক বুঝবো সুবিধা হচ্ছে কিছু লোক পাখে মা সে মা ନିଜ ସଚେତନ ହେବା ଦ୍ୱାରା କରୋନା ସଂକ୍ରମଣକୁ ରୋକିହେବ ନିଜେ ସୁରକ୍ଷିତ ରହିବା ସହ ପରିବାର ଓ ସମାଜକୁ ସୁରକ୍ଷିତ ରଖିହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି ବିଧାୟକଙ୍କ ଏହି ପ୍ରୟାସକୁ ସବୁ ମହଲରୁ ସ୍ୱାଗତ ଜଣାଉଛନ୍ତି ରାୟଗଡ଼ରୁ ରାମଦୱାଲ ସିହ୍ନାଙ୍କ ରିପୋର୍ଟ ଓଡ଼ିଶା ଟାଇମ୍ସ